ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରକାରୀ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ବ୍ୟବହାର ଆଦି ନିୟମକୁ ପାଳନ କରାଯାଇଥିଲା। ଏନ୍ଏସି ଦ୍ୱାରା ରେଳବାଇ ପଡ଼ିଆଠାରେ ପାଳିତ ହୋଇଥିବା ସ୍ୱାଧୀନତା ଦିବସ ଅବସରରେ ବିଧାୟକ ସନ୍ତୋଷ ସିଂ ସାଲୁଜା ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଇତ୍ୟବସରରେ ବିଧାୟକ ସାଲୁଜା ମହୋଦୟ କରୋନା ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହାସହ ଆଗକୁ ଥିବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ସମୟରେ ସରକାରୀ ନିର୍ଦ୍ଦେଶକୁ ପାଳନ କରିବା ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ, ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କୁ କରୋନା ଯୋଦ୍ଧା ଭାବେ ମାନପତ୍ର ଓ ମେମେଣ୍ଟୋ ସ୍ୱର୍ଗତ ନୁନକରଣ ଜୈନଙ୍କ ସ୍ମୃତି ଅବସରରେ ପ୍ରଦାନ କରାଯାଇଥିଲା। ସବୁ ଜାଗାରେ ଯେନ୍ତା ଆମେ ପ୍ରତି ବରଷ 15 ଅଗଷ୍ଟ ବା 26 ଜାନୁଆରୀ ମନାଉ, ଏ ବର୍ଷ ମଧ୍ୟ ପୌରପଲ୍ଲୀରୁ ଆରମ୍ଭ କରି ଲାଲକିଲ୍ଲା ପର୍ଯ୍ୟନ୍ତ ଆଜି ଜାତୀୟ ପତାକାକୁ ଉତ୍ତୋଳନ କରାଯାଉଛି।